ବେଳେ ଆନ୍ଧ୍ରପ୍ରଦେଶ ପ୍ରଥମ ଥର ପାଇଁ ଓଡ଼ିଶା ଭିତରକୁ ତାଙ୍କର ପୁଲିସ ପାର୍ଟି ପଠାଇଥିଲେ 24/7/1968 ମସିହାରେ ତତ୍କାଳୀନ ଏସ୍ପି କୋରାପୁଟ ଏମିତି କଡ଼ା ଚିଠି ଲେଖିଥିଲେ ଆନ୍ଧ୍ରପ୍ରଦେଶର ଏସ୍ପିଙ୍କ ପାଖକୁ, ବିଜୟନଗର ଏସ୍ପିଙ୍କ ପାଖକୁ। ବର୍ତ୍ତମାନ ଏତେ କଥା ହେଉଛି, ଆମର କେହି ଖଣ୍ଡେ ଚିଠି ଲେଖୁନାହାନ୍ତି, ତାଙ୍କୁ କହୁନାହାନ୍ତି ଯେ ଆପଣମାନେ ଭୁଲ କରୁଛନ୍ତି କି ଆପଣ ଏଇଆ କଲେ ଆମେ ଏଇଆ କରିବୁ, କେହି କିଛି କହୁନାହାନ୍ତି। ବର୍ତ୍ତମାନ ଆମର ଯଦି ମାନନୀୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଗୋଟିଏ ଓଡ଼ିଆ ପୁଅ ହିସାବରେ ଯଦି ଉତ୍କଳ ଦିବସ ଦିନ ଯାଇକି ଫାଟୁ ସିନେରୀ ଗାଁରେ ଗୋ ବ୍ୟାକ୍ ଆନ୍ଧ୍ର କହିଲେ, ତାକୁ ସବୁ ଓଡ଼ିଆମାନେ ଦଳମତ ନିର୍ବିଶେଷରେ ତାଙ୍କ ପିଛରେ ଠିଆ ହୋଇଥାନ୍ତେ, ତାଙ୍କୁ ସମର୍ଥନ କରିଥାନ୍ତେ, ହୁଏତ ଆନ୍ଧ୍ରପ୍ରଦେଶ ବର୍ତ୍ତମାନ ଏଗୁଡ଼ାକ କରିବାକୁ ସାହସ କରିନଥାନ୍ତା। ଆମର ତ ଠିକ ଓଲଟା କଥା, ଓଡ଼ିଆ କଙ୍କଡ଼ା ଆମେ ଯାହା କରିବା କଥା କଲୁ। ବର୍ତ୍ତମାନ କଥା ହେଉଛି ଆନ୍ଧ୍ରପ୍ରଦେଶ ଯେଉଁ କୋଟିଆ କଥା କହୁଛି, ଯେଉଁଟା ଆପଣମାନେ ଗୁରୁତ୍ୱ ଦେଉଛନ୍ତି, ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ଏଇଟା କୋଟିଆ ନୁହେଁ, କୋଟିଆ ପ୍ଲସ୍। ଏ କୋଟିଆର 21ଟା ଗାଁ, 7ଟା ପଡ଼ା ଗାଁ, 28ଟା ଗାଁର କଥା ନୁହେଁ। ଏ କୋଟିଆଠୁ ନେଇକରି ତାଙ୍କର ପଟାଙ୍ଗୀ ତହସିଲ, ନନ୍ଦପୁର ତହସିଲ, ମାଛକୁଣ୍ଡ ତହସିଲ, ନାରାୟଣପାଟଣା ତହସିଲ, ବନ୍ଧୁଗାଁ ତହସିଲ, ଶତାଧିକ ସୀମାନ୍ତ ଗାଁକୁ ସେମାନେ ତାଙ୍କର ମାନ୍ୟମ ଜିଲ୍ଲାରେ ମିଶାଇ ସାରିଛନ୍ତି। ଆଚ୍ଛା, ମୁଁ ଆଶ୍ଚର୍ଯ୍ୟ ହେଉଛି କେମିତି ଓଡ଼ିଶା ସରକାର ଏହା ଜାଣିପାରୁନାହାନ୍ତି, କିମ୍ବା ଆମ ଓଡ଼ିଆମାନେ କାହିଁକି ଏହା ଉପରେ ପ୍ରତିକ୍ରିୟାଶୀଳ ହେଉନାହାନ୍ତି। କେତେ ଗାଁ କ'ଣ ଆମେ ଆମ ବଦାଧର ବାବୁ ଆପଣ କହୁଛନ୍ତି, ଆପଣ କହୁଛନ୍ତି ସୀମାର ଅନେକ ଗାଁ ବା ଶତାଧିକ ଗାଁ, ନିର୍ଦ୍ଦିଷ୍ଟ ଭାବରେ କୋଟିଆ କଥା ତ ଚର୍ଚ୍ଚାରେ ଅଛି, ଅଲଗା ପଡ଼ୋଶୀ ଜାଗା ଗୁଡ଼ିକ ତହସିଲ ଗୁଡ଼ିକ ଯେମିତି ଆପଣ କହୁଛନ୍ତି, ମୁଁ ତ ନିଜେ ଯାଇଥିଲି ସେ ସଭାପୁଟକୁ ଯାଇଥିଲି, ସେଠି ମଧ୍ୟ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲି, ଯେଉଁଠି ଆନ୍ଧ୍ରର ରାସ୍ତା ଚକାଚକ, ଓଡ଼ିଶା ସେଇ ପାଖରେ ଆନ୍ଧ୍ର ରାସ୍ତା ପୁରା ମାନେ ଖରାପ ରାସ୍ତା, ଏବଂ ସ୍କୁଲ ଯଦି ଦେଖିବା ଯେଉଁ ଗ୍ରାଉଣ୍ଡ ଜିରୋ ସ୍ଥିତି ମୁଁ ସେଇଆ ଦେଖିଥିଲି। ଏମିତି କେତେ ଗାଁ ଅଛି ଯେଉଁ ଗାଁକୁ ଆନ୍ଧ୍ର ମାନ୍ୟମ ଜିଲ୍ଲାରେ ମିଶାଇ ସାରିଲାଣି, ଆମ ସରକାର ଜାଣିକି ଚୁପ୍ ବସିଛନ୍ତି, କେତେ କେତେ ଗାଁ ଅଛି ଏମିତି? ମୁଁ ଯେମିତି କହିଲି ଆଜ୍ଞା, ହିସାବ କଲେ ତ ବହୁତ ଗାଁ ହେବ, ତେବେ ଶତାଧିକ ଗାଁ ହେବ। ମୁଁ ଖାଲି ଆପଣଙ୍କ ଗୋପାଳ ପାଢ଼ୀ ଯିଏ ଅଛନ୍ତି ଆପଣଙ୍କର ସେ ପ୍ରତିନିଧି ଜାଣିଛନ୍ତି, ଆପଣଙ୍କର ଗୋଟେ ହାତୀ ଗାଡ଼ା ଅଛି ବନ୍ଧୁଗାଁ ତହସିଲର, ଆପଣଙ୍କର ନାରାୟଣପାଟଣା ତହସିଲର ଅଛି ଲଙ୍ଗଳ ବେଡ଼ା, ଆଉ ଆପଣ ତ ସଭାପୁଟ କଥା ନିଜେ କହୁଛନ୍ତି ଚାଟୁଆ ପାଖରେ, ଇଏ କେଉଁଟା ମୁଁ ଆଉ କହିବି ଆଜ୍ଞା। ଆପଣଙ୍କର ଗୋଲୁରୁ, ତଳ ଗୋଲୁରୁ, ଉପର ଗୋଲୁରୁ, ଆପଣ ନା ଯେଉଁ ନାଁ ଧରିବେ, ବର୍ଡ଼ର ସୀମାନ୍ତରେ ଯେଉଁ ଗାଁ ଅଛି, ସବୁ ଗାଁର ଲୋକମାନଙ୍କୁ ସେମାନେ ଭୋଟର ଆଇ କାର୍ଡ଼ ଦେଇଛନ୍ତି ଆନ୍ଧ୍ରପ୍ରଦେଶ ତରଫରୁ। ଏ ଲୋକମାନେ ଯାଇକି ଆନ୍ଧ୍ରପ୍ରଦେଶର ପଞ୍ଚାୟତ ଇଲେକ୍ସନରେ ଭାଗ ନେଇଛନ୍ତି, ଭୋଟ ଦେଇଛନ୍ତି, ଏମାନେ କେମିତି ଆଜ୍ଞା ଭୋଟର ହେବେ ଯଦି ତାଙ୍କର ଭୋଟର ଏମାନେ ନୁହନ୍ତି? ଭୋଟ କେମିତି ଦେଲେ ଏବଂ ତାଙ୍କ ଗାଁଟା ଯଦି ତାଙ୍କ ପଞ୍ଚାୟତର ଅଂଶ ବିଶେଷ ନୁହେଁ, ଏ ଗାଁର ଲୋକମାନେ କେମିତି ଭୋଟ ଦେଇପାରିଲେ? ଏତେ ସାଧାରଣ କଥା ଆଜ୍ଞା, ସମସ୍ତେ ଜାଣିବା ଉଚିତ ଯେ ଯେଉଁ ଗାଁର ଲୋକମାନେ ଯାଇକି ତାଙ୍କ ପଞ୍ଚାୟତରେ ଭୋଟ ଦେଇଛନ୍ତି, ସେ ଗାଁ ହେଉଛି ତାଙ୍କ ପଞ୍ଚାୟତର ଅଂଶ ବିଶେଷ।